ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଛତୁରେ ବେସର ଦେଇକି ଗୋଟେ ଆଇଟମ୍ ବନେଇବା। ଏଠି ମୁଁ ଛତୁକୁ କାଟିକି ଧୋଇକି ଭାଜିକି ରଖିଦେଇଛି, ବେସର ଗ୍ରାଇଣ୍ଡିଙ୍ଗ କରିଛି, ତା ସହିତ ପିଆଜ, ଧନିଆ ପତ୍ର, ଟମାଟୋକୁ ଚପିଂ କରିକି ରଖିଦେଇଛି, ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଦେଇଛି, ତା ସହିତ ନେଇଯାଇଛି କିଛି ଡ୍ରାଏ ମସଲା। ଏପଟେ ଆମେ କଡ଼େଇ ବସେଇକି ଟିକେ ତେଲ ପକେଇକି ପିଆଜକୁ ହାଲକା ଭାଜି ନେବା। ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା 2 ସ୍ପୁନ୍ ବେସର ନେଇଯିବା। ବେସର ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ଗୋଳେଇ ଦେବା। ଆଉ ତା ସହିତ କିଛି ଡ୍ରାଏ ମସଲା ବି ମୁଁ ନେଇଛି, କରି ପାଉଡ଼ର, ଗରମ ମସଲା ଆଉ ଟିକେ କଲର୍ ହେବା ପାଇଁ କାଶ୍ମୀରୀ ମିର୍ଚ। ବେସରଟାକୁ ସବୁବେଳେ ଟିକେ ଲୋ ଫ୍ଲେମ୍ରେ କଷିବେ, ନହେଲେ ପିତା ହେଇଯିବ। ଏଇଠି ଆମେ ସବୁ ମସଲା ପକାଇ ସାରିଲା ପରେ କଟା ହେଇକି ରଖିଥିବା ଟମାଟୋକୁ ବେସର ମସଲାରେ ପକାଇକି ଟିକେ ଗୋଳେଇ ନେବା। ଟମାଟୋ ସିଝିବା ପାଇଁ ତା ଦେହରେ ଟିକେ ପାଣି ଢାଳିକି ତାକୁ କିଛି ସମୟ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ବେସର ଟିକେ କଷି ହେଇଗଲା ପରେ ସିଝା ଆଳୁ ଆଉ ଭଜା ଛତୁକୁ ତା ସାଙ୍ଗରେ ପକେଇକି ଟିକେ କଷି ନେବା। ଭଲ ବାସ୍ନା ହେବା ପାଇଁ ତାପରେ ଟିକେ ଧନିଆ ପତ୍ର ଚପିଂ କରି ଯେଉଁ ରଖିଥିଲି ତାକୁ ପକେଇଦେଲି, ଆଉ ହାଫ୍ ଗ୍ଲାସ୍ ପାଣି ଢାଳିକି ତାକୁ ଟିକେ ଗୋଳେଇ ନେବା। ଏଇଠି ରେଡ଼ି ହେଇଗଲା ଆମର ଆଜିର ଆଇଟମ୍ ଛତୁ ବେସର।